ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ଧବନ ଓଡ଼ିଆ ଟିଚ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ରାଧାନାଥ ରାୟଙ୍କ ଜୀବନୀ ବିଷୟରେ କିଛି ଜାଣିବା। ରାଧାନାଥ ରାୟଙ୍କୁ କବିବର ରାଧାନାଥ ରାୟ ବୋଲି କୁହାଯାଏ। ତାଙ୍କର ଜନ୍ମ 28 ସେପ୍ଟେମ୍ବର 1848 ମସିହା ବାଲେଶ୍ୱର ଜିଲ୍ଲାର ସୋର ନିକଟବର୍ତ୍ତୀ କେଦାରପୁରଠାରେ ହୋଇଥିଲା। ତାଙ୍କର ମୃତ୍ୟୁ 17 ଏପ୍ରିଲ 1908ରେ ହୋଇଥିଲା। ତାଙ୍କୁ 59 ବର୍ଷ ହୋଇଥିଲା। ତାଙ୍କର ଜୀବନସାଥୀ ଥିଲେ ପରଶମଣି। ତାଙ୍କର ସନ୍ତାନ ଥିଲେ ଶଶିଭୂଷଣ ଓ ରଜନୀଭୂଷଣ। ରାଧାନାଥ ରାୟ ଓଡ଼ିଆ ଲେଖିବା ପୂର୍ବରୁ ବଙ୍ଗଳା ଭାଷାରେ କବିତା ଲେଖୁଥିଲେ। ଉତ୍କଳର ଦର୍ଶନୀୟ ହ୍ରଦ, ପୁଷ୍କରିଣୀ, ପର୍ବତ, ନିର୍ଝର ନଦୀ, ବନ, ଗ୍ରାମ, ଉଦ୍ୟାନ, ବୃକ୍ଷ, ଲତା ଆଦି ପ୍ରାକୃତିକ ଦୃଶ୍ୟ ଓ ଐତିହାସିକ ବିଷୟକୁ ସେ ଲିପିବଦ୍ଧ କରି ଯାଇଅଛନ୍ତି। ତାଙ୍କର ଖଣ୍ଡିଏ ଗଦ୍ୟ ଉପନ୍ୟାସ ଇତାଲୀୟ ଯୁବା ଓ ବିବେକୀ ନାମକ ପ୍ରବନ୍ଧ ଏବଂ କେତେଗୁଡ଼ାଏ ପାଠ୍ୟପୁସ୍ତକ ଛଡ଼ା ସବୁ ରଚନା ପଦ୍ୟ। ତାଙ୍କର ରଚିତ କାବ୍ୟଗୁଡ଼ିକ ହେଲା କେଦାରଗୌରୀ, ଯାହାକି 1885ରେ ପ୍ରକାଶିତ ହୋଇଥିଲା, ଚନ୍ଦ୍ରଭାଗା 1886, ନନ୍ଦିକେଶ୍ୱରୀ 1887, ଉଷା 1888, ପାର୍ବତୀ 1890, ଚିଲିକା 1891, ମହାଯାତ୍ରା 1891-92 ମଧ୍ୟରେ, ଦରବାର 1897। ସେହିପରି ତାଙ୍କର କେତେଗୁଡ଼ିଏ କବିତା ତୁଳସୀ ସ୍ତବକ, ଯାହାକି 1894ରେ ପ୍ରକାଶିତ ହୋଇଥିଲା, ଯଯାତି କେଶରୀ 1895ରେ, ଦଶରଥ ବିୟୋଗ 1901ରେ, ଭାରତ ଗୀତିକା 1903ରେ, ଧବଳେଶ୍ୱର ସ୍ତୋତ୍ରମ୍ 1903ରେ, ସାବିତ୍ରୀ ଚରିତ୍ର 1906ରେ, ତିନି ବନ୍ଧୁ 1898ରେ, ବନ୍ଦନା 1911ରେ, ନିବେଦନ 1911ରେ, ପ୍ରତାପରୁଦ୍ର 1911ରେ, ଶ୍ମଶାନ ଦୃଶ୍ୟ 1904ରେ, ଏକାଗ୍ରତା 1904ରେ। ଏମିତି ଭାବେ ସେ ବହୁ ଗୁଡ଼ାଏ କାବ୍ୟ କବିତାମାନ ରଚନା କରିଛନ୍ତି। ଆଜି ପାଇଁ ଏତିକି। ନମସ୍କାର।